ମିଠା ଖାଇବାକୁ ଇଚ୍ଛା ହେଉଛି କି? ତାହେଲେ 1 ଲିଟର କ୍ଷୀର ନେବେ। ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ବହଳିଆ ହେବା ଯାଏଁ ଫୁଟାଇବେ। ଏପଟେ ଜାର୍ରେ କିଛି କାଜୁ, ଆଲମଣ୍ଡ ଆଉ ଗୁଜୁରାତି ଦେଇ ପେଶି ନେବେ। ଗୋଟେ ପାତ୍ରକୁ କାଢ଼ି ସେଥିରେ ଚିନି ଗୁଣ୍ଡ, ଖୁଆ, ଆପଣମାନେ ଚାହିଁଲେ ଖୁଆ ବଦଳରେ ଛେନା ନେଇପାରିବେ, ଆଉ ଟିକେ ଫୁଡ଼୍ କଲର୍ ଦେଇ ଭଲସେ ମିକ୍ସ କରିବେ। ଯଦି କେହି ସୁଗର ପେସେଣ୍ଟ ଅଛନ୍ତି, ତାହେଲେ ଚିନିକୁ ସ୍କିପ୍ କରିପାରିବେ। ଏମିତି ବି ଇଏ ବହୁତ ଟେଷ୍ଟ ଲାଗେ। ଗୋଲ ଗୋଲ ବଲ୍ କରି ରଖିବେ। ଏପଟେ ଟିକେ କ୍ଷୀରକୁ ଦେଖିନେବେ। ବହଳିଆ ହୋଇ ଆସିଲେ ସେଥିରେ ଚିନି ଆଉ ଗୁଜୁରାତି ଦେଇ ଥଣ୍ଡା କରିବାକୁ ରଖିଦେବେ। ବ୍ରେଡ଼ର ସାଇଡ଼୍ ଗୁଡ଼ାକ କାଟି ରଖିବେ। ଏବେ ସେହି ଥଣ୍ଡା କ୍ଷୀରରେ ବ୍ରେଡ଼କୁ ବୁଡ଼ାଇ ମଝିରେ ବଲ୍ ଗୁଡ଼ାକ ରଖି ରସଗୋଲା ଭଳି ଗୋଲ କରି ଗଢ଼ି ନେବେ। ଏବେ ସେଥିରେ ବଳିଥିବା କ୍ଷୀର ଗୁଡ଼ାକ ଦେଇଦେବେ ଆଉ ଆଲମଣ୍ଡ ଦେଇ ସଜେଇ ନେବେ। କାଟିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଛୋଟରୁ ବଡ଼ ସମସ୍ତେ ଖାଇ ଖୁସି ହେବେ ଆଉ ଗ୍ୟାରେଣ୍ଟି, ବଜାର ମିଠାକୁ ଭୁଲିଯିବେ।